ସେ ଲେଡ଼ି ଯିଏ ଥିଲେ ସେ ଆମକୁ ମିଡିଲ ସେ ଆମକୁ ମିଡିଲ ଫିଙ୍ଗର ଦେଖେଇଲେ। ଭରତପୁର କାଣ୍ଡରେ ନୂଆ ମୋଡ଼, ଗିରଫ ଛାତ୍ରମାନେ କହିଲେ ଆମେ ମାଡ଼ ମାରିନୁ, ଆମକୁ ସାଇଡ ଦେଇନଥିଲେ ମେଜର ଓ ତାଙ୍କ ବାନ୍ଧବୀ, ମିଡିଲ ଫିଙ୍ଗର ଦେଖାଇବାରୁ ଆରମ୍ଭ ହେଲା ଝଗଡ଼ା। ହଁ ଆଜ୍ଞା, ଭରତପୁର ଘଟଣାରେ ସାମ୍ନାକୁ ଆସିଲା ନୂଆ ମୋଡ଼। ଚନ୍ଦକା କମିଶନରେଟ ପୋଲିସ ଦ୍ୱାରା ଗିରଫ ହୋଇଥିବା ସାତେ ରୋଡ୍ ରୋମିଓ ଦେଲେ ଚାଞ୍ଚଲ୍ୟକର ବୟାନ। ନିଜକୁ ନିର୍ଦ୍ଦୋଷ କହିବା ସହ କହିଲେ ଆମେ ମାଡ଼ ମାରିନୁ, ଆଉ କେମିତି ମେଜର ଓ ତାଙ୍କ ବାନ୍ଧବୀ ଆହତ ହେଲେ ତାହା ବି ଜାଣିନୁ। ଖାଲି ସେତିକି ନୁହେଁ, ଆମେ ମେଜରଙ୍କ ବାନ୍ଧବୀଙ୍କୁ ଛୁଇଁବି ନାହୁଁ, ଆମକୁ ଫସା ଯାଉଛି। ଆମେ ତାଙ୍କୁ ଟଚ୍ ବି କରୁନୁ, ଆମେ ମେଜରଙ୍କ ସହିତ ଧକ୍କା ପେଲା ହେଇଛୁ, ଆମେ ତାଙ୍କୁ ଟଚ୍ ବି କରିନୁ, ବଟ୍ ସେ ଆମ ଉପରେ ଫେକ୍ ଆଲିଗେସନ ଦେଇଛନ୍ତି କି ଆମେ ତାଙ୍କୁ ଛୁଇଁଛୁ। ଓଭରଟେକ୍କୁ ନେଇ ମେଜରଙ୍କ ବାନ୍ଧବୀ ହିଁ ଝଗଡ଼ା ଆରମ୍ଭ କରିଥିଲେ। ସେମାନେ ଦୁହେଁ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଆମକୁ ମିଡିଲ ଫିଙ୍ଗର ଦେଖେଇ ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ମେଜରଙ୍କ ବାନ୍ଧବୀ। ଏହା ସହ ଆମ ଗାଡ଼ିକୁ ଆଗକୁ ଯିବାକୁ ସାଇଡ୍ ଦେଇନଥିବା ମଧ୍ୟ ସଫେଇ ଦେଇଛନ୍ତି ଅଭିଯୁକ୍ତମାନେ। ତେବେ ଅଭିଯୁକ୍ତମାନଙ୍କ ଠାରୁ 11 ମୋବାଇଲ ଫୋନ୍ ଓ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ମୋବାଇଲରେ ଥିବା ଭିଡ଼ିଓ ମଧ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଇଥିବା କହିଛି ପୋଲିସ। ତେବେ ସମ୍ପୃକ୍ତ 7 ରୋଡ୍ ରୋମିଓ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଗାଳି ଗୁଲଜ କରିବା ଓ ମାଡ଼ ମାରିବା ନେଇ ଅଭିଯୋଗ କରିଥିଲେ ମେଜର। ସୁନ୍ଦରପୁର ରାସ୍ତାରେ 15 ବିଳମ୍ବିତ ରାତି 2 ଘଟିଥିଲା ଏମିତି ଅଭାବନୀୟ କାଣ୍ଡ। ତେବେ ଗିରଫ ସମସ୍ତ ଅଭିଯୁକ୍ତ ଇଞ୍ଜିନିୟରିଂ ଛାତ୍ର ହୋଇଥିବା ବେଳେ ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ପ୍ରକୃତରେ କ'ଣ ଘଟିଥିଲା ସେହି କଳା ରାତିରେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।